ଓଡ଼ିଆରେ ଢଗ ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଉନି। ଠିକ ସେଇଭଳି କଥା ପ୍ରମିଳା ମଲ୍ଲିକ ଯୋଉ ତାଙ୍କ ବିଧାୟକଙ୍କ କଥା କହୁଛନ୍ତି, ସେମାନେ ସମ୍ପୃକ୍ତି ନାହାନ୍ତି ଏଥିରେ। ତାଙ୍କ କଥାରୁ ତାକୁ ଲୁଚେଇବା ଲାଗି କାଳେ କୌଣସି ସୂତ୍ରରୁ ଏ କଥା ଆଗୁଆ ପ୍ରଘଟ ହେଇଯିବ, ପୋଲିସ ପ୍ରଶାସନ ପ୍ରଘଟ କରିଦବ ଯେ ଅମକେଇ ଘଟଣାରେ ଅମକେଇ ଲୋକ ସମ୍ପୃକ୍ତି, ତା ପୂର୍ବରୁ ପୋଲିସକୁ ଚପେଇବା ଲାଗି ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ହବ, ତଦନ୍ତକୁ ବାଟବଣା କରିବା ଲାଗି ପ୍ରମିଳା ମଲ୍ଲିକଙ୍କର ଏଭଳି ମନ୍ତବ୍ୟ। ଆପଣ ଦେଖନ୍ତୁ ମାହାଙ୍ଗାର ଯୋଉ ଡବଲ ମର୍ଡର ଦିବ୍ୟ ସିଂ ବରାଳ ହଉଛୁ, କୁଳମଣି ବରାଳଙ୍କ କଥା ହଉ, ବା ସର୍ବେଶ୍ୱର ବେହୁରାଙ୍କ କଥା ହଉ, ବା ବିଞ୍ଝାରପୁରର ଆପଣଙ୍କ ବିରିପଟା ପଞ୍ଚାୟତର ଘଟଣା ହଉ, ସେଠି ମଧ୍ୟ ସରପଞ୍ଚ ବିରିପଟା ପଞ୍ଚାୟତର ସରପଞ୍ଚ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯିଏ ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି କରିଛନ୍ତି ସରପଞ୍ଚ। ସେଇଭଳି ଭାବରେ ଆପଣ ସର୍ବେଶ୍ୱର ବେହୁରାଙ୍କ କଥା ଦେଖିବେ, ଲଘୁ ଖଣିଜ ସମ୍ପଦ ଡଙ୍କାରୀ ରାହାଡପୁର ବିଛାଖଣ୍ଡିର କଥା କୁହନ୍ତୁ, ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ରେସନ କାର୍ଡର ଦୁର୍ନୀତି କଥା କୁହନ୍ତୁ। ଯେତେବେଳେ ଜିତୁ ବଳବନ୍ତ ରାୟଙ୍କର ଭାଇ ଚେୟାରମ୍ୟାନ ଧର୍ମଶାଳା ବ୍ଲକର ଚେୟାରମ୍ୟାନ, ସେଠି ସମସ୍ତ ରାସନକୁ ବିକି ଦେଇକି ସେ ତାଙ୍କ ଘରକୁ ପକେଟକୁ ନେଇଯିବା ପାଇଁ ବସିଥିଲେ, ତାକୁ ସର୍ବେସର୍ବରା ପର୍ଦ୍ଦାଫାସ କଲେ। ଏଇ କରୋନା ମହାମାରୀ ସମୟରେ ଟ୍ରିପ୍ ଟ୍ରିପ୍ ଚାଉଳ ଗୋଟେ ଗୋଟେ ଗାଁରେ ଯାଇ ପହଞ୍ଚିଲା, ସେଇ ସମୟରେ ସେମାନେ ମନ ସ୍ଥିର କଲେ ଯେ ସର୍ବେଶ୍ୱର ବେହୁରା ପାହାଡ଼ ପର୍ବତ ମହରମ ଖାଦାନ ପ୍ରଧାନମନ୍ତ୍ରୀ ଆବାସ ଚାଉଳ ଦୁର୍ନୀତି ଏ ସବୁ ଦୁର୍ନୀତିର ଯେତେବେଳେ ପର୍ଦ୍ଦାଫାସ କରୁଛି, ଆମେ ମଧ୍ୟ ତାକୁ ରାସ୍ତାରୁ ହଟେଇ ଦବା, ସଫା କରିଦବା। ଯେଉଁମାନେ ବିଜେଡ଼ିର ଗୁଣ୍ଡା ଶ୍ରେଣୀୟ ଲୋକ ପୂର୍ବରୁ ମଧ୍ୟ ନଜିର ଅଛି ତାଙ୍କୁ, ଯେଉଁମାନେ ଆକ୍ରମଣ କରିଥିଲେ ଏ ଖଣ୍ଡା ତରୁଆଲରେ, ସେଇଭଳି ଲୋକଙ୍କୁ ସେମାନେ ନିୟୋଜିତ କରିଛନ୍ତି। ଏଥିରେ ମଧ୍ୟ ଜିତୁ ବଳବନ୍ତ ରାୟଙ୍କର ପ୍ରମୁଖ ସହଯୋଗୀ ଜିଲ୍ଲା ପରିଷଦ ସିଏ ମଧ୍ୟ ସମ୍ପୃକ୍ତି ଅଛନ୍ତି। ଆମେ ଦୃଢ଼ ଭାବେ ଦାବି କରିବୁ, ନିଶ୍ଚିତ ଭାବରେ ଯଦି ପୋଲିସ ଠିକ୍ ଢଙ୍ଗରେ ତଦନ୍ତ କରିବ, ଯଦି ଏକୁ ସିବିଆଇକୁ ହସ୍ତାନ୍ତର କରାଯିବ, ଏ ଘଟଣାକୁ ଜିତୁ ବଳବନ୍ତ ରାୟ ମୁଖ୍ୟ ଆସାମୀ ଭାବରେ ଗିରଫ ହେବେ, ଯାହା ରିଲିଭ୍ ବେହୁରା ତାଙ୍କ ଏଫଆଇଆର୍ ଦେଇଛନ୍ତି।